ଦାଶରଥି ଗମାଙ୍ଗୋ। ମାନ୍ୟବର ବାଚସ୍ପତି ମହାଶୟା, ଆଜି ରିକ୍ରୁଟମେଣ୍ଟ ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ତାକୁ ନିଶ୍ଚିତ ଭାବରେ ଆଜି ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପବିତ୍ର ଗୃହରେ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି, ସେଥିରେ ଲକ୍ଷାଧିକ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ମହାଶୟା, ମୋର ଗଜପତି ଜିଲ୍ଲାରେ ଗୋଟେ ଦୁଇଟା ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ପାରଳାଖେମୁଣ୍ଡି, ଗୋଟେ ମୋହନା, ଆଜି ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା କରାଯାଇନି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ ଉପସ୍ଥାପନା କରୁଛି ଯେ ମୋହନା ନିର୍ବାଚନ ମଣ୍ଡଳୀରେ କେବେ ସୁଦ୍ଧା ମଣ୍ଡିର ବ୍ୟବସ୍ଥା କରିବେ ଏବଂ ସମବାୟ ସଂସ୍ଥାମାନଙ୍କୁ ଯେଉଁ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି, ତା ଆଜି ପର୍ଯ୍ୟନ୍ତ ତା କରିନାହାନ୍ତି। ମୋର ନିର୍ବାଚନ ମଣ୍ଡଳୀରେ ଧାନର ସଂଗ୍ରହ କମ୍ ଥିଲେ ମଧ୍ୟ ବିଶେଷ କରି ଆମର ମକା ଚାଷ ଅଧିକରୁ ଅଧିକ ହୁଏ। ତେଣୁ ମକା ଚାଷରେ ଆମ ମଣ୍ଡିର ବ୍ୟବସ୍ଥା ନାହିଁ କିମ୍ବା ସରକାରଙ୍କ ଠାରୁ କୌଣସି ପ୍ରକାର କିଣିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କାର୍ଯ୍ୟକାରିତା କରାଯାଇ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଆଜି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଅତି ଗୁରୁତ୍ୱର ସହିତ ବିଚାର କରି ମୋହନା ନିର୍ବାଚନ ମଣ୍ଡଳୀରେ ମକା ମଣ୍ଡିର ବ୍ୟବସ୍ଥା କରାଯାଉ ଏବଂ ତାର କିଣିବା ପାଇଁ ମଧ୍ୟ ସମବାୟ ସଂସ୍ଥା ହେଉ କିମ୍ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କିଣିବା ପାଇଁ ବ୍ୟବସ୍ଥା କରିଲେ ମଧ୍ୟ ଆମେ ତାକୁ ଆପତ୍ତି କରିପାରିବୁ। ବର୍ତ୍ତମାନ ଆମର ଗୋସାଣୀ ବ୍ଲକ, କାଶୀନଗର ବ୍ଲକ ଏବଂ ରାୟଗଡ଼ ବ୍ଲକ, ରାୟଗଡ଼ ବ୍ଲକ ହେଲା ମୋହନା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥରେ ଏବଂ କାଶୀନଗର ଏବଂ ଗୋସାଣୀ ହେଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଚାଷୀମାନେ ଯାହା ହନ୍ତସନ୍ତ ହେଉଛନ୍ତି, ଧାନ କିଣା ହେଇପାରୁନାହିଁ। ଯେଉଁ ବ୍ୟବସ୍ଥା କହୁଥିଲେ ଏହା ପୂର୍ବରୁ ସଦସ୍ୟମାନେ, ଠିକ୍ ଆମର ଗଜପତି ଜିଲ୍ଲାରେ ମଧ୍ୟ ସେଭଳି ବ୍ୟବସ୍ଥାରେ ଚାଲିଛି। ତେଣୁ ତାକୁ ମଧ୍ୟ କିଭଳି ବ୍ୟବସ୍ଥା ହେଇପାରିବ ତା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଆଜି ରାଜ୍ୟରେ ମଣ୍ଡି ଧାନ କିଣା ପ୍ରକ୍ରିୟା ଏମିତି ଅବ୍ୟବସ୍ଥାରେ ଚାଲିଛି ଯେ ଚାଷୀମାନଙ୍କର ନ୍ୟାୟସଙ୍ଗତ ଅଧିକାରକୁ ଦୁର୍ନୀତି, ଅବହେଳା, ପ୍ରଶାସନିକ ଅସମର୍ଥତା ବୋଲି ଲାଗୁଛି। ମଣ୍ଡିରେ ବ୍ୟବସ୍ଥା କେବଳ କିଛି କ୍ଷେତ୍ରରେ ସମସ୍ୟା ନୁହେଁ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରୁ ମଣ୍ଡି ବ୍ୟବସ୍ଥା ଅଭିଯୋଗ ସ୍ୱର ଉଠିଛି। ଧାନ ଉଠାଣ କିମ୍ବା ଲଘୁତାତ ନିର୍ଦ୍ଧାରଣ ଅନିୟମତା, ଆଜି ପ୍ୟାକ୍ସ ଓ ସମିତିମାନଙ୍କ ଦୁର୍ନୀତି, ଚାଷୀ ନାମରେ ଅନଲାଇନରେ ଆସୁନଥିବା ଏବଂ ଧାନ ଜବରଦସ୍ତ ବିକ୍ରୟ କରାଇବା, ଏହି ସମସ୍ତ ଘଟଣା ସୁଚିନ୍ତ ସୃଷ୍ଟି ପ୍ରଶ୍ନ ସୃଷ୍ଟି କରୁଛି। ମଣ୍ଡି କାହା ପାଇଁ ଏବଂ ଚାଷ ଏବଂ ଧାନ ଜମି ଯେଉଁ ବ୍ୟବସ୍ଥା ଭିତରେ ଆମର ଧାନ କିଣିବା ପାଇଁ ଯେଉଁ ପ୍ରୋକ୍ୟୁରମେଣ୍ଟ ଆମର ବ୍ୟବସ୍ଥା କରିଛନ୍ତି ସରକାର, ଧାନ କିଣାରେ ଯେଉଁ ତ୍ରୁଟି ରହୁଛି, ଚାଷୀମାନଙ୍କୁ ଏମ୍ଏସ୍ପି ବି ମିଳିପାରୁନାହିଁ, ତାକୁ କେବେ ସୁଦ୍ଧା ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ତାକୁ କିଭଳି ବିଭାଗର ମନ୍ତ୍ରୀ ଦୃଷ୍ଟି ଦେବେ, ଆପଣମାନେ ମାଧ୍ୟମରେ ଜଣାଉଛି ସରକାରଙ୍କୁ ଯେ ଯଥାଶୀଘ୍ର ଯେମିତି ଲୋକ ଚାଷୀର ସମସ୍ୟା ସମାଧାନ ହେଇପାରେ। ସରକାର କହୁଛନ୍ତି ଧାନର ଏମ୍ଏସ୍ପିରେ କିଣାଯାଉଛି, କିନ୍ତୁ ମଣ୍ଡିର ବାସ୍ତବ ଚିତ୍ର ଚାଷୀ ରାତି ଦିନ ଲାଇନ୍ ରହୁଛନ୍ତି। ଆମର ମୁଁ ଗୋଟେ ପାରଳାଖେମୁଣ୍ଡିରେ ପଚାରୁଥିଲି ଯେ ପାରଳାଖେମୁଣ୍ଡିରେ ତାଙ୍କେ ମଣ୍ଡି ବ୍ୟବସ୍ଥାରେ ମଧ୍ୟ ସେଠି କିଣି ପାରୁନାହାନ୍ତି, ସେ ପୁଣି ଯାଉଛି ଗୁଣପୁରକୁ। ଗୁଣପୁର ସେ ମଣ୍ଡି ଯାଇ ସେ କିଣିଲେ ଲାଇନ୍ରେ ଟ୍ରାକ୍ଟର ଯାଇକରି ସେମାନେ ଅପେକ୍ଷା କରି କରି ସେ ଧାନ ମଣ୍ଡି ମଧ୍ୟ ସେ ରିସିଭ୍ କରୁନାହାନ୍ତି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ତେଣୁ ଆକୁ ମଧ୍ୟ କେମିତି ଆମର ପାରଳାଖେମୁଣ୍ଡିରେ ମଣ୍ଡିରେ କେମିତି ଚାଷ ଚାଷୀମାନେ ଉପକୃତ ହେଇପାରିବେ, ତାକୁ ରାଜ୍ୟର ମନ୍ତ୍ରୀ ମହୋଦୟ ୟାକୁ ଗୁରୁତ୍ୱର ସହିତ ବିଚାର କରିବେ। ଧାନ ଗୁଣବତ୍ତାକୁ ନେଇ ଓଜନ ପାଖାପାଖି ସେଠି ଚାଷୀମାନେ ଯାହା ଆମକୁ ଡିମାଣ୍ଡ କରୁଥିଲେ ଯେ ଚାଷୀମାନେ ଗୋଟେ ଗୋଟେ କୁଇଣ୍ଟାଲରୁ 5 କିଲୋରୁ 10 କିଲୋ କୁଇଣ୍ଟାଲ ତାକୁ କଟନୀ ଛଟନୀ କରାଯାଉଛି, ତାକୁ କିଭଳି ରୋକାଯାଇପାରିବ ମନ୍ତ୍ରୀ ମହୋଦୟ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ରଖିବେ। ଏବଂ ଅନିୟମିତତା ଭିତରେ ଟୋକେନ୍ ମିଳିବା, ଟୋକେନ୍ ମଧ୍ୟ ମିଳୁନି। ମୋତେ ଆମକୁ ବହୁତ ଚାଷୀ ଆସି କହିଲେ ଯେ ମୋର ଗୋଟିଏ ବ୍ଲକକୁ ମଧ୍ୟ ଧାନ କିଣିବା ପାଇଁ ଥିଲା ରାୟଗଡ଼ ବ୍ଲକରେ, ମୁଁ ଗୋଟେ ସେ ସିଏସ୍କୁ ଯେତେବେଳେ ଆମେ କହିଲୁ, କହିଲା ପରେ ମଧ୍ୟ ଗୋଟେ ଗୋଟେ ବ୍ଲକର ମଧ୍ୟ ଧାନକୁ ସେମାନେ କିଣିପାରିଲେ ନାହିଁ। ଆମେ ସମବାୟ ସଂସ୍ଥାକୁ ମଧ୍ୟ କହିଲୁ ଯେ ଆଜ୍ଞା ଗୋଟେ ବ୍ଲକର ମଧ୍ୟ ଆପଣ ଧାନ କିଣିପାରିବେ ତ ଧାନ କିଣିବା ପାଇଁ ଆପଣ ସୁଯୋଗ ରଖନ୍ତୁ ବୋଲି କହିଲୁ, ତଥାପି ହେଇପାରିଲାନି। ତେଣୁ ଆ ଉପରେ ଟିକେ ଗୁରୁତ୍ୱ ଦେବେ। ଏହା କେବଳ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ଚାଷୀଙ୍କ ପରିଶ୍ରମ ଅପମାନ। ଅସମୟରେ ଧାନ ଉଠାଣ ନହେବାରୁ କ୍ଷେତରେ ପଡ଼ିଯାଉଛି ଧାନ। ଏ ଦିଗରୁ ଚାଷୀ ମଣ୍ଡିରେ ବସି ଅପେକ୍ଷା ଋଣ ଦେଇ ଜୀବନ ଚାଲିଯାଉଛି। ଅନ୍ୟ ଦିଗରୁ ସରକାର ରିପୋର୍ଟରେ ସବୁ ଭଲ, ଚାଷୀଙ୍କ କ୍ଷତି ସରକାର ନୀରବ। ମାନ୍ୟବର ଏହି ଅବହେଳା, ଅନିୟମିତତା ଓ ଲୁଣ୍ଠନ ବ୍ୟବହାର ଯୋଗୁଁ ହଜାର ହଜାର ଚାଷୀ କ୍ଷତି ସହୁଛନ୍ତି ଓ ଜୀବନ ହରାଉଛନ୍ତି। କୌଣସି ଜଳ କମ୍ପେନସେସନ୍ ନାହିଁ, କୌଣସି ଦଣ୍ଡ ନାହିଁ। ଦୁର୍ନୀତି କରୁଥିବା ପାକ୍ସ ଅଧ୍ୟକ୍ଷ ମଧ୍ୟସ୍ଥଙ୍କ ଉପରେ ମଧ୍ୟ ଆମକୁ ପ୍ରଶ୍ନ ନାହିଁ। ଶେଷ କରନ୍ତୁ। ତେଣୁ ମ୍ୟାଡ଼ାମ୍ ଆଉ ଟିକେ ଗୋଟେ ମିନିଟ୍। ଆଜି ମୋର ଚାଷୀ ଧାନ କିଣା ନେଉନାହିଁ, ତାପରେ ମଧ୍ୟ ସରକାର ନୀରବ କାହିଁକି? ମୋର ଦାବି ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ମୁଁ କହିବାକୁ ଚାହେଁ, ମୁଁ ଗୃହକୁ ନିମ୍ନଲିଖିତ ଦାବି ଗୁଡ଼ିକୁ ଉପସ୍ଥାପନା କରୁଛି। ଏକ, ରାଜ୍ୟର ସମସ୍ତ ମଣ୍ଡିରେ ଚାଲୁଥିବା ଅନିୟମିତତା ବିଷୟରେ ତତ୍କାଳୀନ ଉଚ୍ଚସ୍ତରୀୟ ତଦନ୍ତ। ଦୁଇ, ଧାନ ଉଠାଣ ବିଳମ୍ବ ଓ ଲଘୁତା ନିର୍ଦ୍ଧାରଣ ଦୁର୍ନୀତିରେ ଜଡ଼ିତ ପାକ୍ସର ଅଧିକାରୀଙ୍କ ଅବିଳମ୍ବ ସସ୍ପେନ୍ସନ୍। ତିନି, ଚାଷୀଙ୍କ କ୍ଷତି ପାଇଁ ବିଶେଷ କମ୍ପେନସେସନ୍ ପ୍ୟାକେଜ୍। ଚାରି, ଧାନ କିଣା ପ୍ରକ୍ରିୟାରେ ପୂର୍ଣ୍ଣ ଡିଜିଟାଲ ଅଡିଟ୍ ଏବଂ ପାରଦର୍ଶିତା। ପାଞ୍ଚ, ଚାଷୀଙ୍କ ସୁବିଧା ପାଇଁ ମଣ୍ଡିରେ ପାନୀୟ ଜଳ ସେଡ୍ ଓ ଓଜନ ଯନ୍ତ୍ର, ସିସିଟିଭି ଆବଶ୍ୟକତା। ଆଉ ଏଇ ବ୍ୟବସ୍ଥା କରିବା ପାଇଁ ମୁଁ ମାନ୍ୟବର ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଚାଷୀଙ୍କୁ ଅପମାନ କରୁଥିବା, ଶୋଷଣ କରୁଥିବା, ଅନ୍ୟାୟ କରୁଥିବା ପ୍ରଣାଳୀକୁ ଆମେ ଏହି ସଭାରେ ଦେଖେଇ ପାରିବୁ ନାହିଁ। ବାଚସ୍ପତି ମହୋଦୟ।